ଡିଭୋର୍ସ ପରେ ବି ଏବେ କ'ଣ ପାଇଁ ଅଭିନେତା ଅନୁଭବ ମହାନ୍ତି କ'ଣ ପାଇଁ ବର୍ଷାଙ୍କୁ ଏମିତି ଦେଖି ଏମିତିର ଅବସ୍ଥାରେ ତାଙ୍କୁ ଦେଖି ସେ ଭୋ ଭୋ ହୋଇ କାନ୍ଦୁଛନ୍ତି ଅନୁଭବ ମହାନ୍ତି। ପ୍ରଥମ ଥର ପାଇଁ ବର୍ଷାଙ୍କୁ ଅନ୍ୟ ଜଣଙ୍କ ସହିତ ରୋମାନ୍ସ କରୁଥିବାର ଦେଖିବାକୁ ପାଇ ଅନୁଭବ ମହାନ୍ତି ବହୁତ କାନ୍ଦୁଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବରୁ ସମସ୍ତେ ଜାଣିଥିବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ 2014 ମସିହାରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ଆଉ ଏହା ପୂର୍ବରୁ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ବହୁତ ଦିନ ଧରି ଦୀର୍ଘ ଦିନ ଧରି ଭଲ ପାଇବା ପରେ ଶେଷରେ ସେ ଦୁହେଁ 2014 ମସିହାରେ ପରସ୍ପରଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହଟି ଭଲ ଖୁବ୍ ଧୁମ୍ଧାମ୍ରେ ଚାଲିଥିଲା। ଦୁହେଁ ପରସ୍ପରଙ୍କୁ ବହୁତ ଭଲ ପାଉଥିଲେ, ବିଶ୍ୱାସ କରୁଥିଲେ। କିନ୍ତୁ ହଠାତ୍ ଏମିତି ତାଙ୍କ ଦୁହିଁଙ୍କ ମଧ୍ୟରେ କ'ଣ କଳି ଝଗଡ଼ା ଆରମ୍ଭ ହେଲା, ତୃତୀୟ ପର୍ସନ୍ କିଏ ଆସିଲେ କି କ'ଣ ହେଲା, କୌଣସି ତାଙ୍କର ପର୍ସନାଲ୍ କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତ ବର୍ତ୍ତମାନ ସମୟରେ ସେ ଦୀର୍ଘ 5 ବର୍ଷରୁ 3 ରୁ 4 ରୁ 5 ବର୍ଷ ପର୍ଯ୍ୟନ୍ତ ଦୁହେଁ ପରସ୍ପର କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଆଉ ଏହାପରେ ବର୍ତ୍ତମାନ ସମୟରେ କୋର୍ଟର ରାୟ ଅନୁସାରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇସାରିଛନ୍ତି। କିନ୍ତୁ ଏହାପରେ ଅନୁଭବ ମହାନ୍ତି ବର୍ଷାଙ୍କର ସିନେମା ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି। ବର୍ଷା ସେହି ସିନେମାଟିରେ ଅଲିଉଡ଼ର ସୁପରଷ୍ଟାର ରାଜ ରାଜେଶଙ୍କ ସହିତ ଜବରଦସ୍ତ ଲଭ୍ ରୋମାନ୍ସ କରିଥିବାର ନଜରରେ ଆସିଛନ୍ତି। ଆଉ ଏମିତି କିଛି ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ୍ ହେଉଛି। ଆଉ ଏହିସବୁ ଫଟୋ ଭିଡ଼ିଓ ଦେଖି ଅଭିନେତା ଅନୁଭବ ମହାନ୍ତି କାନ୍ଦିବାରେ ଲାଗିଛନ୍ତି। ଆଉ ସେ ମନେ ମନେ କାହାକୁ କିଛି ବି ନ ଜଣାଇ ମନେ ମନେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଗୋଟେ ଦୁଃଖର ଭରା ଫଟୋ ସେ ସେୟାର କରିଛନ୍ତି। ଆଉ କହିଛନ୍ତି ତାଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କୁ ଯେତେ ବି କଷ୍ଟ ହୋଇନଥିଲା, ତାଙ୍କ ସ୍ତ୍ରୀ ଆଜି ଅନ୍ୟ ପୁରୁଷ ସହିତ ସମୟ ବିତାଉଥିବାର ନଜରରେ ଆସିଛନ୍ତି। ତାହା ପୁଣି ସୁଟିଂ ସେଟ୍ରେ ହେଉ କିମ୍ବା ରିଅଲ ଲାଇଫରେ ହେଉ, ଏ ସମ୍ପର୍କରେ ଆଜି ଅନୁଭବ ମହାନ୍ତି କହିଛନ୍ତି। ତ ଏଥିପାଇଁ ଅନୁଭବ ମହାନ୍ତି ଆଜି ଭୋ ଭୋ ହୋଇ କାନ୍ଦୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ କ'ଣ ଏକାଠି ହେବେ କି ନା କ'ଣ ହେବ, ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।